ରାଜପଥରେ ବନ୍ୟା, ରାସ୍ତାରେ ଚାଲୁଛି 2 ଫୁଟର ପାଣି। ଅସ୍ତବ୍ୟସ୍ତ ସ୍କୁଲ କଲେଜ ଛାତ୍ରଛାତ୍ରୀ, ରୋଗୀ ଓ ଅଞ୍ଚଳବାସୀ। ଆଜ୍ଞା, ଆମେ କହୁଛୁ ପାଲଲହଡ଼ାରୁ ପିତିରି ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥର କଥା। ଦୁଇ ପାଖରେ ଡ୍ରେନ୍ ଭାଙ୍ଗି ଯାଇଛି। ଡ୍ରେନ୍ ଗୁଡ଼ିକ ମୁକୁଳା ହୋଇ ପଡ଼ିଛି। କିଛି ସ୍ଥାନରେ ଡ୍ରେନ୍ ଭିତରେ ଘାସ ଓ ଅଳିଆ ଆବର୍ଜନା ମଧ୍ୟ ଗଦା ହୋଇଛି। ଫଳସ୍ୱରୂପ ବର୍ଷା ହେଲେ ରାସ୍ତା ଉପରେ ବନ୍ୟାର ଭ୍ରମ ସୃଷ୍ଟି ହେଉଛି। ଆଉ ସେଥିପାଇଁ ମେଡିକାଲ, କଲେଜ ଅବା ବେସରକାରୀ ଶିକ୍ଷାନୁଷ୍ଠାନ ଭିତରେ ପାଣି ଜମି ରହୁଛି, ଯାହାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ନେଇ ରାଜପଥ ପ୍ରାଧିକରଣ ମୁଖ୍ୟଙ୍କ କହିବା ଅନୁଯାୟୀ ଠିକାଦାରକୁ ସେ ସବୁ ମରାମତିର କାମ କରିବା ପାଇଁ କୁହାଯାଇଛି। वो लोकेशंस देख ली गई है। वहाँ पे जो कॉन्ट्रैक्टर काम कर रहा है उसे कह दिया गया है कि जो है रेगुलर जो है वो ड्रेनेज वो जो है क्लीन रखे, और साथ ही साथ जो है जहाँ ड्रेन कवर डैमेज हो गए उसको रिप्लेस करें।